ରାଧା କୃଷ୍ଣଙ୍କୁ ପଚାରିଲେ, କ୍ରୋଧ କ'ଣ? ଶ୍ରୀକୃଷ୍ଣ ସୁନ୍ଦର ଉତ୍ତର ଦେଲେ, କାହାର ଭୁଲ ପାଇଁ ନିଜକୁ ଦଣ୍ଡ ଦେବା। ରାଧା କୃଷ୍ଣଙ୍କୁ ପଚାରିଲେ, ବନ୍ଧୁ ଏବଂ ପ୍ରେମ ମଧ୍ୟରେ ପାର୍ଥକ୍ୟ କ'ଣ? କୃଷ୍ଣ ହସି କହିଲେ, ପ୍ରେମ ସୁନା ଏବଂ ବନ୍ଧୁ ହୀରା। ସୁନା ଭାଙ୍ଗି ପୁଣି ତିଆରି ହୋଇପାରେ, କିନ୍ତୁ ହୀରା ନୁହେଁ। ରାଧା କୃଷ୍ଣଙ୍କୁ ପଚାରିଲେ, ମୁଁ କେଉଁଠାରେ ଅଛି? ଶ୍ରୀକୃଷ୍ଣ କହିଲେ, ତୁମେ ମୋର ହୃଦୟ, ନିଶ୍ୱାସ, ଯକୃତ, ସ୍ପନ୍ଦନ, ଶରୀର, ମନ ସବୁଆଡ଼େ ଅଛ। ତାପରେ ରାଧା ପଚାରିଲେ, ମୁଁ କେଉଁଠାରେ ନାହିଁ? ଶ୍ରୀକୃଷ୍ଣ କହିଲେ, ମୋ ଭାଗ୍ୟରେ। ରାଧା ଶ୍ରୀକୃଷ୍ଣଙ୍କୁ ପଚାରିଲେ, ପ୍ରେମର ପ୍ରକୃତ ଅର୍ଥ କ'ଣ? ଶ୍ରୀକୃଷ୍ଣ ହସି କହିଲେ, ଯେଉଁଠାରେ ଅର୍ଥ ଅଛି ସେଠାରେ ପ୍ରେମ ନାହିଁ। ରାଧା କୃଷ୍ଣଙ୍କୁ ପଚାରିଲେ, ତୁମେ ମୋତେ ଭଲ ପାଉଛ କିନ୍ତୁ ରୁକ୍ମିଣୀଙ୍କୁ ବିବାହ କଲ, କାହିଁକି ଏପରି? କୃଷ୍ଣ ହସି ହସି କହିଲେ, ରାଧେ, ବିବାହରେ ଦୁଇ ଜଣଙ୍କର ଆବଶ୍ୟକତା ଅଛି ଏବଂ ଆମେ କେବଳ ଜଣେ। ରାଧେ ରାଧେ।